এই খবরটা 60 বরষନু 80 বর্ষর অজା ଆଈମାନଙ୍କର ଲାଗି ଆଉ ଯେନ୍ ବିକଳାଙ୍ଗ ଅଛନ୍ ତାକର୍ ଲାଗି 60 ବର୍ଷିଆ ଅଜା ଆଈମାନଙ୍କୁ ଯେନ୍ ଦିଆଯାଇଥିଲା 1000 ଟଙ୍କା ଲେଖାଏଁ ସେଟାରେ ଆଡ୍ କରି ମେ ମାସରେ 400 ଟଙ୍କା ଆଡ୍ କରି ଦେବେ ତ 60 ବର୍ଷ ଅଜା ଆଈ ଲାଗି ବଢ଼ିଯିବ 1400 ଟଙ୍କା 80 ବରଷ ଯାହାକେ ହଉଛି ତାହାକେ ମିଳିଥିଲା 3500 ତ 3500ରେ 400 ଆଡ୍ କରିଦେଲେ 3900 ଟଙ୍କା ମିଳିବା ତ ଇ ଭଳିଆ ଯେନ୍ ଅଛେ ତ 400 ଟଙ୍କା ଆଡ୍ କରି ଦେବାର୍ ଲାଗି ଚାହୁଁଛନ୍ 100 ଟଙ୍କା ଖାଲି ବୃଦ୍ଧି କରିଛନ୍ ଅଲଗା କେନ୍ ମାସେ ଦିଆ ନିଜେ ଖାଲି ମେ ମାସେ ଖାଲି 400 ଟଙ୍କା ଦିଆହେବା ପଇସା ବି ଯେନ୍ ଦିଆଯାଉଛି 400 ଟଙ୍କା ବଢ଼େଇ କରି ତ ଇ ପଇସାର ତାର ମୂଲ୍ୟ ହେଉଛି ତାର ମାନେ ଆପଣମାନଙ୍କର ଲାଗି ସୁବିଧା ହେଲେ ଛତା ଏବଂ ଚପଲ କିଣିବାର ଲାଗି ଦିଆଯାଉଛି ଓଡ଼ିଶାରେ ଯେନ୍ ସ୍କିମ୍ ମାନେ ଅଛି ତ ଟ୍ୱିଟର ହେନେକେ ଯେ ଦେଖିଦେଉ ଆମେ ତ ଏକ୍ସରେ ତାହା ଯାହା ଉଲ୍ଲେଖିତ କରାଯାଇଛି ମଧୁବାବୁ ପେନସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କ ମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ପ୍ରଦାନ କରାଯିବ ନିର୍ଦ୍ଦେଶିକା SSEPD ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ତ ଆପଣମାନେ ବୁଝିପାରୁଥିବେ ଏଇଟା ଖାଲି ମେ ମାସ ଲାଗି ଏ ପଇସାଟା ଦିଆଯିବା ତ ଯେ 1000 ପୁତା ତାହାକେ 400 କରି ଦିଆଯିବା ଯେ ତାମାନେ 3500 ପୁତା ତାକେ ଆଡ୍ କରି 400 ଦିଆଯିବା ତ ଏନ୍ତା ନାକୁ ଦିଆହେବା ପଇସାଟା କେବଳ ମେ ମାସର ଲାଗି ଆଉ ଆପଣମାନଙ୍କୁ ଯେନ୍ ଭତ୍ତା ବଢ଼ାବାର୍ ଲାଗି ଯେନ୍ ସୂଚନାଟା ମିଳିଥିଲା ଆଗରୁ ତ ସେଥିରେ କିଛି ତାର ଖବର ନାଇଁନ କି ଆଗକେ ପଇସା ଦିଆଯିବା ତ ବାର୍ଦ୍ଧକ୍ୟ ଭତ୍ତା ଆଗକେ ବଢ଼େଇ କରି ଦିଆଯିବା ଇ ବାବଦରେ କିଛି ଆଉ ଖବର ନାଇଁନ ଯେନ୍ଟା ଗଭର୍ଣ୍ଣମେଣ୍ଟ ଆଗରୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସବକୁ ଭତ୍ତା ପଇସା ବଢ଼ାଉଁ ବୋଲିକରି ତ ସେଥିରେ କିଛି ଅପଡେଟ୍ ନାଇଁନ ଇଟା ଖାଲି ଏତେ ଅପଡେଟ୍ ଥିଲା କି ଯେନ୍କି 400 ଟଙ୍କା ବୃଦ୍ଧି କରିଛନ୍ ଖାଲି ମେ ମାସର ଲାଗି ତ ମେ ମାସେ ଖାଲି ପାଇବେ 400 ଟଙ୍କା ଆଉ ଆଗକେ କିଛି ନାଇଁନ ଓନ୍ଲି କେବଳ ମେ ମାସର ଲାଗି ହିଁ 400 ଟଙ୍କା ଖାଲି ପାଇବେ ଆଉ ଆଗକେ କେବେ ବି ନେଇ ପାରନ୍ତ ମୁଇଁ ତ ଏତେ କହମି ଯେ ଖାଲି ପଇସାଟା ବାର୍ଦ୍ଧକ୍ୟ ଲାଗି ଯଦି 1000 ବି ଦଉଛନ୍ ଠିକ୍ କଥା ତ ଏଥିରେ ତାର ମାନେ ମୋର ହିସାବେ ବିଧବା ସ୍ତ୍ରୀମାନଙ୍କୁ କିଛି ପଇସାଟା ଦେବାର୍ କଥା ଟିକେ ବଢ଼େଇ କରି କାହିଁକି ବୋଲେ ସେମାନଙ୍କର ଆଉ କିଏ ପାଳନ ପୋଷଣ ଲାଗି କିଏ ନିଜେ ହିଁ ସେ ତାର ପରିବାରକେ ପୋଷବାର୍ ଲାଗି ପଡ଼ବା ତ ସେଥିର୍ ଲାଗି ବିଧବା ସ୍ତ୍ରୀକେ ହିଁ ପଇସା ଟିକେ ବଢ଼େଇ କରି ଦେବାର୍ ଥିଲା ତ ସରକାର ଇ ବାବଦରେ କିଛି ତାଙ୍କର ସୋଚ କାଣା ଭାବୁଛନ୍ ମୁଁ କହି ନିପାରେ ବାକି ସରକାରକେ ଏତେ ବି ଭାବବାର କଥା କି ବିଧବା ସ୍ତ୍ରୀ ଲାଗି କିଛି ଗୋଟେ ସ୍କିମ୍ଟା ଟିକେ ବଢ଼େଇ କରି ପଇସାଟା ଯେନ୍ ଦଉଛନ୍ ଭତ୍ତା ପଇସାଟା ସେଥିରେ ତାମାନେ ବଢ଼େଇ କରି କିଛି ଦେବାର୍ କଥା ତ ସେଇ ହିସାବରେ ଟିକେ ସରକାର ବି ଭାବବାର କଥା କି ଆଗକେ ଏଥିରେ 80 ବର୍ଷିଆ ବୁଢ଼ା ବୁଢ଼ୀମାନଙ୍କୁ ଯେନ୍ ଦଉଛନ୍ କି ଅଜା ଆଈମାନଙ୍କୁ ଯେନ୍ ଦଉଛନ୍ ଅଜା ଆଈମାନଙ୍କୁ ଯେନ୍ ଦଉଛନ୍ 80 ବର୍ଷିଆ ଅଜା ଆଈମାନଙ୍କୁ ଯେନ୍ ଦଉଛନ୍ ପଇସାଟା ତ ଆପଣମାନଙ୍କର ଗାଁରେ କେତେ ଜଣ ଅଛନ୍ ଅଜା ଆଈ 80 ବର୍ଷିଆର ଆଉ କେତେ ଜଣ ପାଉଛନ୍ ଯଦି 80 ବର୍ଷିଆ ଅଜା ଆଈମାନଙ୍କୁ ଦଉଛନ୍ ତ ଏବେ ବି ତ 80 ପୁରୀ ଗଲାନ ଆପଣଙ୍କର ଆଧାର କାର୍ଡ଼ରେ ପୁରୀ ଯାଇଛି 80 ତ ସେମାନଙ୍କୁ ବି ତ ଲାଗୁ କରିଦେବାର କଥା କି 80 ବର୍ଷ ହିସାବେ 3500 ଲେଖା ତା ବି କେସ୍ ଜାନିଛେ କି ଅଜା ଆଈମାନଙ୍କର ଯେନ୍ ଅଛନ୍ ପାଉଛନ୍ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ପୁରୀ ଯାଇଥିଲା ତ ତାହାକେ ପୁରୀକରି 80 85 ବର୍ଷ ଲେଖା ହେଲାନ ସେମାନଙ୍କର ଆଧାର କାର୍ଡ଼ରେ ଆଉ ଭୋଟର କାର୍ଡ଼ରେ ତ ସେମାନେ ଏକତବ ବି ସେ 80 ବର୍ଷର ଫାଇଦା ପଇସାଟା ନି ପାଇ ପାରବା ତ ଇଟା ତାମାନେ କେନ୍ ହିସାବେ ତାମାନେ ପଇସା ଦିଆଯାଉଛି ତ ଏଥିରେ କିଛି ଭ୍ୟାଲୁ ନାଇଁନ ଯଦି ସେମାନକେ 80ରୁ ଏବଭ୍ ଯଦି ହେଇଯାଉଛି ତ 3500 ଲେଖା ଅଟୋମେଟିକ୍ ପଡ଼ବାର୍ କଥା ତାଙ୍କର ଆକାଉଣ୍ଟରେ କି ବାଇ ହ୍ୟାଣ୍ଡ ଯେନ୍ ଦଉଛନ୍ ପଞ୍ଚାୟତ ମାନକେ କି ଗାଁକେ ଆସିକରି ସେଟା ବି ଦେବାର୍ କଥା ପିଓ ଆଜ୍ଞା ମାନେ ପଞ୍ଚାୟତର ତ ସେ ଭଳିଆ କିଛି ଦେଖବାର୍ ଲାଗି ମିଳୁଛେ ତ ଭୋଟରରେ ଯଦି 80 ହେଇଯାଇଛେ ତ ଆଧାର କାର୍ଡ଼ରେ ବି ଅଟୋମେଟିକ୍ ହେଇଯାଇଥିବା ତ ସେ ହିସାବେ ହେଲା ପରେ ମଧ୍ୟ ଫ୍ୟାସିଲିଟି କିଛି ମିଲବା